ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଆଜି ଗୋଟେ ବଡ଼ ମାଛ ଆଣିଥିଲେ ମାର୍କେଟରୁ। ଆଉ କେତେ ସାରା ବିହନ ବାହାରିଛି ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ବିହନକୁ ଭାଜୁଛି। ଦେଖନ୍ତୁ, ଧନିଆ ପତ୍ର, ପିଆଜ, କଞ୍ଚାଲଙ୍କା, ରସୁଣ ସବୁ ପ୍ରକାର ମସଲା ଦେଇଦେଇଛି। ମୁଁ ଗୋଟେ ଏଇଭଳିଆ ମସଲା କରିକି ଭାଜୁଛି, ଆଉ ଗୋଟେ ସିମ୍ପଲ୍ ସାଧା ଭାଜୁଛି। ଆଉ ଏତିକି ମାଛ ମୁଁ ଏବେ ରୋଷେଇ କରିବି। ଆଉ ଭାଜିକି ବି କିଛି ମାଛ ରଖିଛି ସାଇଡ଼୍ରେ ଏବେ ଥାଳିରେ। ଆଉ କେଉଁମାନଙ୍କୁ ଭଲ ଲାଗେ ଏଇଭଳି ବିହନ ଭଜା ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ଦେଖନ୍ତୁ, ବହୁତ ସାରା ମାନେ ବିହନ ଦେଇଛନ୍ତି। ଆଉ ମୋତେ ମାନେ ଏଇ ଲୁଣା ମାଛର ବିହନ ମୁଁ ଖାଇଦେବି, କାହିଁକିନା ମୁଁ ମିଠା ମାଛର ବିହନ ଖାଇନି। ମୋତେ ଜମାରୁ ପସନ୍ଦ ନୁହେଁ ଏ ବିହନ ମାଛ, ମାନେ ବିହନ ବାଲା ମାଛ। ଆଉ ଦେଖିପାରୁଥିବେ କେତେ ବଡ଼ ମାଛ, ଆଉ ତା ଗାଲିସି ଗୁଡ଼ାକ ବି କେତେ ବଡ଼ ବଡ଼ ହେଇଛି। ଆଉ କାଟିକି ଟିକେ ଛୋଟ ନ କଲେ ଛୋଟିଆ କଢ଼େଇରେ ମୁଁ ଭାଜି ପାରିବିନି। ସେଥିପାଇଁ ସେ ମାଛକୁ ଛାଣି ଦେଇଛି, କିଛି ମାଛ ରୋଷେଇ କରିବା ପାଇଁ, ଆଉ କିଛି ରଖିଦେଇଛି। ମୁଁ ରହୁଛି ସାଙ୍ଗମାନେ।